କଳ୍ପନା କରନ୍ତୁ, ପ୍ରାୟ 700 ବର୍ଷ ପୂର୍ବରୁ ସମୁଦ୍ର କୂଳର ବାଲିରେ ଧୀରେ ଧୀରେ ଉଠୁଥିଲା ଏକ ବିଶାଳ ପଥରର ରଥ, ସୂର୍ଯ୍ୟଦେବଙ୍କ ମହିମାକୁ ସମର୍ପିତ। ଏହା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। 13ଶହ ଶତାବ୍ଦୀର ଗଙ୍ଗବଂଶର ମହାରାଜା ନରସିଂହ ଦେବ ପ୍ରଥମ ପ୍ରାୟ 1250 ଏଡିରେ ଏହି ଭବ୍ୟ ମନ୍ଦିରର ନିର୍ମାଣ କରେଇଥିଲେ। ମନ୍ଦିରଟି ଏକ ସୂର୍ଯ୍ୟ ରଥ ଆକାରରେ ଗଢ଼ାଯାଇଛି, ଯାହାର ସାତଟି ଘୋଡ଼ା ଏବଂ 24ଟି ଅଳଙ୍କୃତ ଚକ୍ର ଅଛି। ଏହି 24ଟି ଚକ୍ରମାନେ କେବଳ ଅଳଙ୍କାର ନୁହେଁ। ଅନେକ ଗବେଷକ ମାନନ୍ତି ଯେ ଏହା ସନ୍ଡାଏଲ ଭାବେ ମଧ୍ୟ ବ୍ୟବହାର ହେଉଥିଲା। ଚକ୍ରର ଛାୟା ଆଧାରରେ ସମୟ ନିର୍ଣ୍ଣୟ କରାଯାଇପାରୁଥିଲା ବୋଲି ଧାରଣା ଅଛି। କିନ୍ତୁ ସବୁଠୁ ଅଧିକା ଚର୍ଚ୍ଚିତ ରହସ୍ୟ ହେଉଛି ମନ୍ଦିର ଶିଖରରେ ଥିବା କଥିତ ବିଶାଳ ଚୁମ୍ବକ। ଲୋକକଥା ଅନୁସାରେ ସେହି ଚୁମ୍ବକ ସମୁଦ୍ରରେ ଯାଉଥିବା ଜାହାଜମାନଙ୍କର ଦିଗବାରଣୀ ବା କମ୍ପାସକୁ ପ୍ରଭାବିତ କରୁଥିଲା। କୁହାଯାଏ ଯେ ବିଦେଶୀ ନାବିକମାନେ ନିଜ ସୁରକ୍ଷା ପାଇଁ ଏହାକୁ ହଟାଇ ଦେଲେ। ତଥାପି ଐତିହାସିକ ଦସ୍ତାବେଜ ଓ ପୁରାତତ୍ତ୍ୱ ଗବେଷଣାରେ ଏହି କଥାକୁ ସମର୍ଥନ କରିବା ପାଇଁ ସ୍ପଷ୍ଟ ପ୍ରମାଣ ମିଳିନାହିଁ। ଆର୍କିଓଲୋଜିଷ୍ଟମାନଙ୍କ ମତରେ ପ୍ରାକୃତିକ କ୍ଷୟ, ନମକଯୁକ୍ତ ସାମୁଦ୍ରିକ ହାୱା ଏବଂ ଆକ୍ରମଣମାନେ ମନ୍ଦିରର ଭଙ୍ଗୁରତାର ମୁଖ୍ୟ କାରଣ ଥିଲେ। ତେବେ ପ୍ରଶ୍ନ ଆଜି ମଧ୍ୟ ରହିଛି, ଚୁମ୍ବକ ସତ୍ୟ ଥିଲା ନା ଏହା କେବଳ ପ୍ରଚଳିତ କାହାଣୀ? କୋଣାର୍କ କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଶାର କଳା, ସ୍ଥାପତ୍ୟ ଶିଳ୍ପ ଓ ବିଜ୍ଞାନର ଅଦ୍ଭୁତ ସମନ୍ୱୟ। ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ରୂପେ ବିଶ୍ୱସ୍ତରରେ ସ୍ୱୀକୃତ। ରହସ୍ୟ ଥାଉ ବା ସତ୍ୟ, କୋଣାର୍କ ସୂର୍ଯ୍ୟ ମନ୍ଦିର ସଦା ପାଇଁ ଆମର ଗୌରବ। ଆପଣ କ'ଣ ଭାବୁଛନ୍ତି? ଏହି ରହସ୍ୟରେ କେତେ ସତ ଅଛି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।